Hello friends, welcome to my channel. ଆଜି ହେଉଛି ଓଡ଼ିଆ ଅନୁଚିତାର ଅଧ୍ୟାୟ 46। ନାମ ବଡ଼ ହେଇ ଲାଭ କ'ଣ ଯଦି ଆମେ କାହା କାମରେ ନ ଆସୁ? କାରଣ ସାଗରଠୁ ଝରଣା ଭଲ ଅଟେ, ଯିଏକି ଅନ୍ୟର ଶୋଷ ମେଣ୍ଟେଇଥାଏ। ହଁ, ନାମ ବଡ଼ ହେଇ ଲାଭ କ'ଣ ଯଦି ଆମେ କାହା କାମରେ ନ ଆସୁ? କାରଣ ସାଗରଠୁ ଝରଣା ଭଲ ଅଟେ, ଯିଏକି ଅନ୍ୟର ଶୋଷ ମେଣ୍ଟେଇଥାଏ। ଦୁନିଆରେ କୌଣସି ଜିନିଷ ଅସମ୍ଭବ ନୁହେଁ, ତ ବାସ୍ ଖାଲି ଆପଣ ଟିକେ ସାହସ କରନ୍ତୁ। ସ୍ୱପ୍ନ ଦିନେ ସତରେ ପରିଣତ ହେବ, ବାସ୍ ଆପଣ ଟିକେ ଚେଷ୍ଟା କରନ୍ତୁ। ଦୁନିଆରେ କୌଣସି ଜିନିଷ ଅସମ୍ଭବ ନୁହେଁ, ତ ବାସ୍ ଖାଲି ଆପଣ ଟିକେ ସାହସ କରନ୍ତୁ। ସ୍ୱପ୍ନ ଦିନେ ସତରେ ପରିଣତ ହେବ, ବାସ୍ ଆପଣ ଟିକେ ଚେଷ୍ଟା କରନ୍ତୁ। ଯାହା ଆପଣଙ୍କୁ ଚ୍ୟାଲେଞ୍ଜ କରିଥାଏ, ତାହା ଆପଣଙ୍କୁ ଚେଞ୍ଜ କରିପାରିବ। ହଁ, ଯାହା ଆପଣଙ୍କୁ ଚ୍ୟାଲେଞ୍ଜ କରିଥାଏ, ତାହା ଆପଣଙ୍କୁ ଚେଞ୍ଜ କରିପାରିବ। ଭୁଲ ତ ସେମାନଙ୍କର ହୋଇଥାଏ ଯେଉଁମାନେ ପରିଶ୍ରମ କରିଥାନ୍ତି, ନହେଲେ ତ ଅଳସୁଆ ନିକମମାନଙ୍କର ଜୀବନ ଅନ୍ୟର ଦୋଷ ଖୋଜି ଖୋଜି ବିତି ଯାଇଥାଏ। ହଁ, ଭୁଲ ତ ସେମାନଙ୍କର ହୋଇଥାଏ ଯେଉଁମାନେ ପରିଶ୍ରମ କରିଥାନ୍ତି, ନହେଲେ ତ ଅଳସୁଆ ନିକମମାନଙ୍କର ଜୀବନ ଅନ୍ୟର ଦୋଷ ଖୋଜି ଖୋଜି ବିତି ଯାଇଥାଏ। ନା କେବେ କାହା ଉପରେ ରାଗନ୍ତୁ, ନା କେବେ କାହାକୁ ମିଛ ଭରସା ଦିଅନ୍ତୁ। ବାସ୍ କିଛି ସମୟ ନିଜ ପାଇଁ ବାହାର କରନ୍ତୁ ଏବଂ ନିଜେ ନିଜକୁ ଜାଣିବାକୁ ଚେଷ୍ଟା କରନ୍ତୁ। ହଁ, ନା କେବେ କାହା ଉପରେ ରାଗନ୍ତୁ, ନା କେବେ କାହାକୁ ମିଛ ଭରସା ଦିଅନ୍ତୁ। ବାସ୍ କିଛି ସମୟ ନିଜ ପାଇଁ ବାହାର କରନ୍ତୁ ଏବଂ ନିଜେ ନିଜକୁ ଜାଣିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିତା। ଆଜିର ଓଡ଼ିଆ ଅନୁଚିତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ନୂଆ ନୂଆ ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଓଡ଼ିଆ ଅନୁଚିତା ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to.